पढ़िबा सप्तम श्रेणी भूगोल बहिर नवम अध्याय पारिवेशिक प्रभाव आदिवासी जीवन जीविका यार अभ्यास कार्य आम आलोचना कर पाठ्यपुस्तक अंतर्गत प्रश्नावलीर उत्तर। 1 नंबर निम्नलिखित प्रत्येक नाम लेख। भारतर श्रीनगर और तदाखु संयुक्त करुवा जातीय राजपथ। उत्तर 1D 1D नंबर जातीय राजपथ। ख पृथ्वीर सर्वापेक्षा ओसारिया नदी। उत्तर आमाजन। 6 नंबर कौन कहला गंगा नदीर मुहाण अरण्य। उत्तर है सुंदरबन। घ है आग्रा सहर निकटरे प्रवाहित मुख्य नदी यमुना व मानस अभयारण्य थिबा राज्य। उत्तर है आसाम। 2 नंबर निम्नलिखित प्रश्नगुड़िकर उत्तर गोटे वाक्य लेख। क आनाकोंडा साप केउं देश रे अरण्य बेसी देखा जाती। उत्तर दक्षिण अमेरिकार आमाजन अरण्य आनाकोंडा साप बेसी देखा जाती। ख नदीर शଯ୍या को केते भाग में विभक्त कर कौन कहुए। नदीर शଯ୍या को 3टी भाग में विभक्त कर यथा पार्वत्य शଯ୍या मध्य शଯ୍या और निम्न शଯ୍या। मरुद्यान क्या कहुए। उत्तर मरुभूमिर केतेक स्थान जलर झर देखा जाए। यही मरुझर अंचल खजुरी ताल आकाशिया गछ कंटापुदा आदि देखा जाउथिबारु एहाकु मरुद्यान कहुए। शीतल मरुभूमि जो अंचल भूमि वर्ष सारा बरफ द्वारा आच्छादित प्राय वृक्षशून्य से अंचल को शीतल मरुभूमि कहुए। समुद्र पतन ठारू ए अंचलर सर्वनिम्न उच्चता 2.75 किलोमीटर एवं सर्वोच्च 7.76 किलोमीटर अटे। एते उच्चरे थिबारु एहार जलवायु अत्यधिक ठंडा और शुष्क। एठारे प्रबल ठंडा हुए एवं वृक्षलता आदि बढ़ी पारती नहीं। एठारे चारणभूमि विरल और ठाए ठाए स्पुस और ओक जातीय उद्भिद देखा जाए। 3 नंबर कारण दर्शाओ। क आमाजन अववाहिकार जनबसति देखा जाए नहीं। उत्तर आमाजन अववाहिका वर्षसारा प्रबल खरा और वर्षा जोगु एठाकार जलवायु असह्य और अस्वास्थ्यकर होता है। तेणु एठारे घन बसति देखा जाए नहीं। ख निरक्षीय अंचल अरण्य परांग पृष्ठ लता जातीय उद्भिद बेसी देखा जाती। उत्तर निरक्षीय अंचल अरण्य घंच होइथिबारु एठारे भूमि उपरे प्राय खरा पड़ी न थाए। तेणु भूमि सन्तसन्तिया रहे। तेणु छाई बढ़ी पारुथिबा पत्र नथिबा विभिन्न प्रकार ऑर्किड और केतेक लता जातीय परांग पृष्ठ उद्भिद एठारे देखा जाती। ग नदी पार्वत्य अंचल प्रवाहित होता बेले तार स्रोत प्रखर थाए। उत्तर पार्वत्य अंचल साधारणतः गड़ाणिया और भूमि पथरिया होइथिबारु नदी यही अंचल प्रवाहित होता समय नदी दुई कूल क्षय करें नहीं।
ତେଣୁ ଏହି ଅଞ୍ଚଳରେ ନଦୀ ପ୍ରବାହିତ ହେବା ବେଳେ ତାର ସ୍ରୋତ ପ୍ରଖର ହୋଇଥାଏ। ଘ ନମ୍ବର ଲାଦାଖ ଅଞ୍ଚଳରେ ପ୍ରାୟ ତୃଣଭୂମି ଦେଖାଯାଏ ନାହିଁ। ଉତ୍ତର ଆମ ଦେଶରେ ଉତ୍ତର ଭାଗରେ ତଥା ଜାମ୍ମୁ କାଶ୍ମୀରର ପୂର୍ବ ପାର୍ଶ୍ୱରେ ଲାଦାଖ ନାମକ ଶୀତଳ ମରୁଭୂମି ଅବସ୍ଥିତ। ସମୁଦ୍ର ପତନରୁ ବହୁତ ଉଚ୍ଚରେ ଥିବାରୁ ଏହାର ଜଳବାୟୁ ଅତ୍ୟଧିକ ଥଣ୍ଡା ଓ ଶୁଷ୍କ। ଭୂମି ବରଫ ଦ୍ୱାରା ଆଚ୍ଛାଦିତ ରହୁଥିବାରୁ ଏହି ଅଞ୍ଚଳ ପ୍ରାୟ ବୃକ୍ଷଶୂନ୍ୟ। ତେଣୁ ଏହି ଅଞ୍ଚଳରେ ପ୍ରାୟ ତୃଣଭୂମି ଦେଖାଯାଏ ନାହିଁ। 4 ନମ୍ବର ନିମ୍ନରେ କ ସ୍ତମ୍ଭ ଦିଆଯାଇଥିବା ପ୍ରତ୍ୟେକ ଦେଶ ବା ସ୍ଥାନ ସହ ଖ ସ୍ତମ୍ଭ ଦିଆଯାଇଥିବା ଉପଯୁକ୍ତ ଶବ୍ଦ ଯୋଡ଼ି ଲେଖ। ଦେଖ ଏଠି କ ସ୍ତମ୍ଭ ଥିଲା, ଏଠି ଖ ସ୍ତମ୍ଭ। ଇଣ୍ଡୋନେସିଆ, ଆହ୍ଲାବାଦ, ସାହାରା କ ସ୍ତମ୍ଭ ଥିଲା। କିନ୍ତୁ ଖ ସ୍ତମ୍ଭ ଅଭୟାରଣ୍ୟ, ହାଉସା, କାମ ପଶୁ ଥିଲା। ଉତ୍ତର ଦେଖିବା ଉତ୍ତର କ ସ୍ତମ୍ଭ ପଟେ ଖ ସ୍ତମ୍ଭ। ଇଣ୍ଡୋନେସିଆ ନିରକ୍ଷୀୟ ଜଳବାୟୁ, ଆହ୍ଲାବାଦ ନଦୀର ସଙ୍ଗମ ସ୍ଥଳ, ସାହାରା ଉଷ୍ଣ ମରୁ, ନାଇଜେରିଆ କାମ୍ପସ୍, କାଜିରଙ୍ଗା ଅଭୟାରଣ୍ୟ, ବ୍ରାଜିଲ ହାଉସା। ଠିକ ଉତ୍ତରଟି ବାଛି ଲେଖ। କ କେଉଁଟିରେ ନିରକ୍ଷୀୟ ଜଳବାୟୁ ଅନୁଭୂତ ହୁଏ ନାହିଁ? ଇଣ୍ଡୋନେସିଆ ନା କଙ୍ଗୋ ଅବବାହିକା, ଗଙ୍ଗା ଅବବାହିକା, ଆମାଜନ ଅବବାହିକା। ଖରେ କ'ଣ ହେଲା? ପିଗ୍ ମାନେ କେଉଁ ଅଞ୍ଚଳ ଅଧିବାସୀ? ଯେହେତୁ ବ୍ରହ୍ମପୁତ୍ର ଅବବାହିକା, ଗଙ୍ଗା ଅବବାହିକା, କଙ୍ଗୋ ଅବବାହିକା, ଆମାଜନ ଅବବାହିକାର ଉତ୍ତର କ'ଣ ହେବ? ଗଙ୍ଗୋ ଅବବାହିକା। କେଉଁ ଅଞ୍ଚଳରେ ବେଦୁଇନ ଜାତିର ଅଧିବାସୀ ଦେଖାଯାନ୍ତି? ଥର ମରୁଭୂମି, ପମ୍ପାସ ନା ସାହାରା ମରୁଭୂମି, ଶୀତଳ ମରୁଭୂମି। ଏହାର ଉତ୍ତର ହେବ ସାହାରା ମରୁଭୂମି। ଘ କେଉଁ ସହରଟି ଗଙ୍ଗା ଅବବାହିକାରେ ଅବସ୍ଥିତ ନୁହେଁ? କୋଲକାତା, ବାରାଣାସୀ, ଲକ୍ଷ୍ନୌ ନା ଗୁଆହାଟୀ। ଏହାର ଉତ୍ତର କ'ଣ ହେବ? ଏଇଟା ଗୁଆହାଟୀ। এটা ଉତ୍ତର ଜିଲ୍ଲାଟି କରେଲା ଗଙ୍ଗା ଅବବାହିକା, କରେଲା କଙ୍ଗୋ ଅବବାହିକା, ଗରେ ସାହାରା ମରୁଭୂମି, ଘରେ ଗୁଆହାଟୀ। 6 ନମ୍ବର ଦେଖିବା। ସଂକ୍ଷିପ୍ତ ଟିପ୍ପଣୀ ଲେଖ। କରେଲା କ୍ରାନ୍ତୀୟ ତୃଣଭୂମି। ଉତ୍ତର ଉଭୟ ଗୋଲାର୍ଦ୍ଧରେ 10 ଡିଗ୍ରୀରୁ 25 ଡିଗ୍ରୀ ସମାକ୍ଷୀ ରେଖା ମଧ୍ୟରେ କ୍ରାନ୍ତୀୟ ତୃଣଭୂମି ଅଞ୍ଚଳ ଦେଖାଯାଏ। ଆଫ୍ରିକାର ସୁଦାନ, ଜିମ୍ବାୱେ, ମଧ୍ୟ ନାଇଜେରିଆ, ଅଷ୍ଟ୍ରେଲିଆର କୁଇନ୍ସଲାଣ୍ଡର ପଶ୍ଚିମ ପାର୍ଶ୍ୱ, ଦକ୍ଷିଣ ଆମେରିକାର ଓରିନୋକୋ ନଦୀ ଅବବାହିକାର ତୃଣଭୂମି ଏହାର ଅନ୍ତର୍ଭୁକ୍ତ। ହେଲା ମାସାଇ। ଉତ୍ତର ଆଫ୍ରିକାରେ ବାସ କରୁଥିବା ଏକ ଆଦିମ ଅଧିବାସୀର ନାମ ମାସାଇ ଅଟେ। ଏମାନେ ଆମାଜନ ଅବବାହିକାରେ ବସବାସ କରିଥାନ୍ତି। 9 ନମ୍ବର ସେମାଙ୍ଗ। ଉତ୍ତର ମାଲେସିଆରେ ସେମାଙ୍ଗ ଗୋଷ୍ଠୀର ଅଧିବାସୀମାନେ ବାସ କରନ୍ତି। କହିଲା ସାଭାନା। ଉତ୍ତର ଆଫ୍ରିକାର ସାଭାନା ଏକ କ୍ରାନ୍ତୀୟ ତୃଣଭୂମି। ଏଠାରେ ଅନେକ ପ୍ରକାର ତୃଣଭୂମି ଓ ମାଂସାଶୀ ପ୍ରାଣୀ ବାସ କରନ୍ତି। ସାଭାନାକୁ ପୃଥିବୀର ପଶୁଶାଳା କୁହାଯାଏ। ଏହା ମଧ୍ୟ ଶିକାରୀର ସ୍ୱର୍ଗ ଭାବେ ପରିଚିତ। 9 ନମ୍ବର ପ୍ରଶ୍ନ ପୃଥିବୀର ପ୍ରାକୃତିକ ପଶୁଶାଳା। ଉତ୍ତର ଆଫ୍ରିକାର ସାଭାନା ଅଞ୍ଚଳରେ କ୍ରାନ୍ତୀୟ ତୃଣଭୂମି ଦେଖାଯାଏ। ଏଠାରେ କ୍ଷୁଦ୍ର ପୃଷ୍ଠଭୂମି ଓ ନରମ ଘାସ ଜନ୍ମେ। ତେଣୁ ଏହି ଅଞ୍ଚଳରେ ବିଭିନ୍ନ ପ୍ରକାର ତୃଣଭୂମି ଓ ମାଂସାଶୀ ପ୍ରାଣୀ ଦେଖାଯାଆନ୍ତି ଏବଂ ଏହାକୁ ପୃଥିବୀର ପ୍ରାକୃତିକ ପଶୁଶାଳା କୁହାଯାଏ। 7 ନମ୍ବର ଷ୍ଟେପ୍ ଅଞ୍ଚଳର ଅଧିବାସୀମାନଙ୍କର ଜୀବିକା ନିର୍ବାହ ପ୍ରଣାଳୀ ସଂକ୍ଷିପ୍ତରେ ଲେଖ।
ଉତ୍ତର ଷ୍ଟେପ୍ ଅଞ୍ଚଳର କିର୍ଗିଜ୍ ନାମକ ଆଦିମ ଅଧିବାସୀମାନେ ବାସ କରନ୍ତି। ଏହି ଅଧିବାସୀମାନେ ମୁଖ୍ୟତଃ ଗୋରୁ, ଛେଳି, ମେଣ୍ଢା ଆଦି ପଶୁପାଳନ କରି ଜୀବିକା ନିର୍ବାହ କରିଥାନ୍ତି। ଏହି ଅଧିବାସୀମାନେ ଦୁଗ୍ଧ ଓ ମାଂସ ପାଇଁ ପଶୁପାଳନ କରି ଏ ଅଞ୍ଚଳରେ ଉପକୃତ ହୋଇଥାନ୍ତି ଏବଂ ଏଠାରେ ପଶୁପାଳନ କରି ଚାଷ ସଦୃଶ ଏକ ଲାଭଜନକ ବ୍ୟବସାୟ ଅଟେ। ଏହି ତୃଣଭୂମି ଅଞ୍ଚଳରେ ଖଣିଜ ସମ୍ପଦର ସନ୍ଧାନ ମିଳିବା ପରେ ଅଧିକାଂଶ ଅଧିବାସୀ ଏବେ ଖଣି ଅଞ୍ଚଳରେ ସ୍ଥାୟୀ ଭାବରେ ବସବାସ କରୁଛନ୍ତି। ଭି କେତେକ ଅଞ୍ଚଳରେ କଳକାରଖାନାମାନ ଗଢ଼ି ଉଠିବା ହେତୁ ଏବଂ ୟୁରୋପୀୟମାନଙ୍କ ସଂସ୍ପର୍ଶରେ ଆସିବା ହେତୁ ଏମାନଙ୍କର ଅର୍ଥନୈତିକ ଅବସ୍ଥାରେ ଉନ୍ନତି ଆଣିଛି। 8 ନମ୍ବର ଶୀତଳ ମରୁଅଞ୍ଚଳରେ ଜନଜୀବନ ପରିବେଶ ଦ୍ୱାରା କିପରି ପ୍ରଭାବିତ ହୋଇଥାଏ ବୁଝାଇ ଲେଖ। ଉତ୍ତର ଶୀତଳ ମରୁଅଞ୍ଚଳର ଜଳବାୟୁ ଜନବସତି ପାଇଁ ପ୍ରତିକୂଳ, ମାତ୍ର ପ୍ରକୃତିର ପ୍ରତିରୋଧ ସତ୍ତ୍ୱେ ଅଧିକାଂଶ ଲୋକେ ଏଠାରେ ବାସ କରନ୍ତି। ଏଠାରେ ଗ୍ରୀଷ୍ମ ଋତୁରେ କେତେକ ସ୍ଥାନରେ ଲୋକେ ବାଲି, ଆଳୁ, ମଟର, ବିନ୍ ଆଦି ଚାଷ କରିଥାନ୍ତି। ଶୀତ ଋତୁରେ ବ୍ୟବସାୟ ବାଣିଜ୍ୟ ପାଇଁ ସେମାନେ ବାହାରକୁ ଯାଆନ୍ତି।